ଏଟା 500 ଟଙ୍କା ଦେଲ। କଣ କରିବ? अरे बाइक रे पेट्रोल सजाई तो पकेबी। ହଉ ଦଉଛି। ନିଅ। आ 300 टଙ୍କା कोन 500 टଙ୍କା मागिली परा। କେତେ ଲିଟର ତେଲ ପକେଇବ କି? 5 लीटर 5 ଲିଟର କେତେ ଟଙ୍କା? 505 ଟଙ୍କା। ସେ 505 ଟଙ୍କା କହିବ ବୋଲି ତମେ 505 ଟଙ୍କା ଦବ? ବାର୍ଗେନିଂ କରି ଜାଣିନ? ପରିବା ପାଇଁ ତମେ ଯେତେବେଳେ ହାଟକୁ ଯାଉଛ ବାର୍ଗେନିଂ କରୁଛ ନା କରୁନ? अबे एटा पेट्रोल पंप। ତ ଅସୁବିଧା କୋଉଠି? ଆମ ଘର ସାମ୍ନାକୁ ଯେତେବେଳେ ଫେରିବାଲା ଆସୁଛି ମୁଁ ପୁଣି ବାର୍ଗେନିଂ କରି ଜିନିଷ ରଖୁଛି ନା ନାଇଁ? ଶୁଣ, ବାର୍ଗେନିଂ କରି ଶିଖ। ଯଦି ସେ ପେଟ୍ରୋଲ ପମ୍ପ ବାଲା ତମକୁ 500 ଟଙ୍କା ମାଗେ ତମେ 300 ଟଙ୍କା ଦବ। ଯଦି ସେ ରାଜି ନ ହେଲେ ତାହେଲେ ଆଉ 50 ଟଙ୍କା ଦବ। मोर 500 टଙ୍କା दरकार नहीं। मैं 300 टଙ୍କା तेल पकेई देबी हला। ଶୁଣ, 300 ଟଙ୍କାରେ ଯଦି ତେଲ ପକେଇବ ତାହେଲେ 300 ଟଙ୍କା ଦବନି, 200 ଟଙ୍କା ଦେଇକି ଆସିବ। तो गोष्ठी के महावात्य। ବାର୍ଗେନିଂ କରି ଶିଖଉଥିଲି ତମକୁ। बक